ସ୍କୁଲ ପଡ଼ିଆ ଉପରେ ଆଇଏଏସ୍ ଅଫିସରଙ୍କ ଲୋଲୁପ ଦୃଷ୍ଟି। ଖେଳ ପଡ଼ିଆରେ ହେବ ଆଇଏଏସ୍ ଅଧିକାରୀଙ୍କ ପାଇଁ ଟ୍ରାଞ୍ଜିଟ୍ ହାଉସ। ବାବୁଙ୍କ ପାଇଁ କାମ କରୁଛି ବିଡିଏ। ସରକାରୀ ଜାଗାକୁ କିଭଳି ବଡ଼ ବାବୁମାନଙ୍କ ଅୟସ ପାଇଁ ଜଳାଞ୍ଜଳି ଦିଆଯାଉଛି ତାହାର ବଡ଼ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀରେ। ୟୁନିଟ୍ 6 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆକୁ ହାତେଇବାକୁ ଯୋଜନା ହେଉଛି ଓ ବିଡିଏ ବେଆଇନ ଭାବେ କାମ ଆରମ୍ଭ କରିଛି। ବଡ଼ କଥା ହେଉଛି ଏହି ଜମିରେ ଟ୍ରାଞ୍ଜିଟ୍ ହାଉସ୍ ନିର୍ମାଣ ହେବ ବୋଲି କୁହାଯାଉଛି, ଯେଉଁଠି ଆଇଏଏସ୍ ଅଧିକାରୀମାନେ ରହିବା ପାଇଁ ବ୍ୟବସ୍ଥା ହେବ। ଏ ଭିଜୁଆଲ ଉପରେ ନଜର ପକାନ୍ତୁ। କିପରି 1.5 ଏକର ଜମିରେ ଥିବା ସ୍କୁଲ ପଡ଼ିଆ କଡ଼ରେ ବାଚେରୀ ଆରମ୍ଭ କରାଯାଇଛି ଆଉ ଏହାକୁ ବିରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ସ୍କୁଲର ପୁରାତନ ଛାତ୍ର ସଂଘ। ଟ୍ରାଞ୍ଜିଟର ମାନେ ହେଲା ଯେଉଁମାନେ ସବୁ ଆସୁଛନ୍ତି ଟ୍ରାନ୍ସଫର୍ରେ ଘର ପାଇଲେନି ତାକୁ ରଖିବା ପାଇଁ, ତାଙ୍କ ପାଇଁ ଖେଳ ପଡ଼ିଆ କ'ଣ ଦରକାର? ଭଲ ଭଲ ଜାଗା କ'ଣ ଦରକାର? ଯେକୌଣସି ଗୋଟେ କ୍ୱାର୍ଟରକୁ ଦେଇପାରିବେ, ଏମିତି ମଝିରେ ଥର ତ ନିଆ ହେଇଛି, ସେ କ୍ୱାର୍ଟର କ୍ୱାର୍ଟର ତା'ର ହିସାବ ନାହିଁ। ଅନେକ ସମୟ ଟ୍ରାଞ୍ଜିଟ ହାଉସ୍ରେ ଯେଉଁ ଅଫିସମାନେ ଆସି ରହନ୍ତି ଛାଡ଼ନ୍ତି ନାହିଁ, ଘର ନିଜ କରିଦିଅନ୍ତି ତା'ପରେ ନେଇଯାଆନ୍ତି, ଏମିତି ହେଇଯାଏ। ଏଗୁଡ଼ାକ ଉଚିତ ନୁହେଁ। ଆଇଏଏସ୍ ହାତରେ କ୍ଷମତା ଅଛି, ଆଇପିଏସ୍ ହାତରେ କ୍ଷମତା ଅଛି କି ଆଇଏଫ୍ଏସ୍ ଅଫିସରଙ୍କ ହାତରେ କ୍ଷମତା ଅଛି ବୋଲି ଏ କରିବାଟା ଗୋଟେ ଅସାମାଜିକ କାମ। ବିଦ୍ୟାଳୟର ଉନ୍ନତିକରଣ ପାଇଁ ସରକାର ମୋ ସ୍କୁଲ ଯୋଜନା କରିଛନ୍ତି। ଏହି ଆଧାରରେ ବିଦ୍ୟାଳୟର ଉନ୍ନତିକରଣ ପାଇଁ ପୁରାତନ ଛାତ୍ରମାନଙ୍କୁ ନେଇ ୟୁନିଟ୍ 6 ଆଲୁମିନି ଟ୍ରଷ୍ଟ ଗଠନ ହୋଇଛି। ଏହି ଟ୍ରଷ୍ଟ ବିଡିଏର କାର୍ଯ୍ୟ ବିରୋଧରେ କୋର୍ଟରେ ଆବେଦନ କରି କହିଛି ଯେ ସ୍କୁଲ ପଡ଼ିଆରେ ଅନ୍ୟ କୌଣସି କାମ ହେବା କଥା ନୁହେଁ। ମାମଲାର ବିଚାର କରି କୋର୍ଟ 23 ଫେବୃଆରୀରେ ଷ୍ଟାଟସ୍ କୋ ଲଗାଇଥିଲେ। ସ୍କୁଲ ଶିକ୍ଷୟିତ୍ରୀଙ୍କ କହିବା କଥା ତାଙ୍କ ପାଖକୁ କିଛି ସରକାରୀ ଅର୍ଡର ଆସିନି। ପିଲାଙ୍କର ଅସୁବିଧା ହେବ, କାରଣ ପିଲାଙ୍କର ଏଇଟା ପିଲାଙ୍କର ପ୍ରପର୍ଟି, ମାନେ ପିଲା ତାଙ୍କ ସ୍କୁଲଟାକୁ ସିଏ ତାଙ୍କର ଏନ୍ଜୟ କରୁଛନ୍ତି, ଖେଳ କୁଦ ସେସବୁ କରୁଛନ୍ତି, ପାଠ ପଢ଼ୁଛନ୍ତି। ଏଠି ଯଦି ଆମର ଆଇଏଏସ୍ ମାନଙ୍କର ଟ୍ରାଞ୍ଜିଟ୍ ହାଉସ୍ ହେବ ତେବେ ନିଶ୍ଚିନ୍ତ ପିଲାମାନେ ବିଭିନ୍ନ ପ୍ରୋବ୍ଲେମର ଫେସ୍ କରିବେ ଆଉ ଏଇଟା ହେବାଟା ଉଚିତ ନୁହେଁ ବୋଲି ଭାବୁଛି। ସରକାରୀ ଅଧିକାରୀଙ୍କ ପାଇଁ ଗେଷ୍ଟ ହାଉସ୍ ଓ ସର୍କିଟ୍ ହାଉସ୍ ରହିଛି। ରାଜଧାନୀରେ ବିଭିନ୍ନ କ୍ଲବ ମଧ୍ୟ ରହିଛି। ତେବେ କେଉଁ ଆବଶ୍ୟକତା ଯୋଗୁଁ ଅଧିକାରୀମାନଙ୍କ ମନୋରଞ୍ଜନ ପାଇଁ ସ୍କୁଲ ପଡ଼ିଆ ନେବାକୁ ପଡ଼ିଲା ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ରୋଶନ ରଥ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।